ଭିଜିଲାନ୍ସ ଜାଲରେ ପଡ଼ିବାର ଢେର ପୂର୍ବରୁ ହୋଇଥିଲା ପ୍ରଭାସଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ। ଦୁର୍ନୀତିଖୋର ଇଞ୍ଜିନିୟରଙ୍କ କଳା କାରନାମାର କଚ୍ଚା ଚିଠା ବାରମ୍ବାର ଖୋଲିଥିଲା ଅର୍ଗସ। ପ୍ରଭାସ ପ୍ରଧାନ ସହ ଶହ କୋଟି ଟଙ୍କାର ଦୁର୍ନୀତିର କାରପଟଦାର ଥିବା ହୋଇଥିଲା ଅଭିଯୋଗ। ସମ୍ପର୍କୀୟ ଭଣଜା ନାଁରେ ହାତଉଥିଲେ କୋଟି କୋଟି ଟଙ୍କାର ଟେଣ୍ଡର। ରାଜକୋଷ ଲୁଟି ତୃତୀୟ ମହଲାର ମାଫିଆ ସର୍ଗନାଙ୍କୁ ଯୋଗାଉଥିଲେ କି ଟଙ୍କା। ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଦୁର୍ନୀତିର ଚେର ଖୁବ୍ ଲମ୍ବା, ଯାହାର ଖୁଲାସା ବହୁ ଆଗରୁ ବାରମ୍ବାର କରିଥିଲା ଅର୍ଗସ। ବୁଢ଼ାବଳଙ୍ଗ ନଦୀ ବନ୍ଧରେ ପଥର ପ୍ୟାକିଂ କାମରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ନେଇ 2023 ଅଗଷ୍ଟରେ ହୋଇଥିଲା ଖବର ପ୍ରସାରଣ। ପୁଣି ଗତ ଜୁଲାଇ 9 ତାରିଖରେ ଅର୍ଗସ ସାମ୍ନାକୁ ଆଣିଥିଲା ପ୍ରଭାସଙ୍କ ଦୁର୍ନୀତି ଅଭିଯୋଗ ଥିବା ଆଉ ଏକ କେଳେଙ୍କାରୀ। ଫୁଲାଡ଼ି ଦହପଡ଼ା ରାସ୍ତାରେ 11 ଏକର ଜମିରେ 14,54,00,000 ଟଙ୍କା ବିନିମୟରେ ନିର୍ମାଣାଧୀନ ପାର୍କ କାମରେ ହୋଇଛି ବଡ଼ ଘୋଟାଲା। ବିନା ଫଳକରେ ଠିକାଦାର ସରକାରୀ ମାଟିର ରୟାଲିଟି ଫାଙ୍କି କାମ କରାଉଥିଲେ, ଅର୍ଗସରେ ହୋଇଥିଲା ଖବର ପ୍ରସାରଣ। ଏବେ ତ ହେଉଛି ଅଧୀକ୍ଷଣ ଯନ୍ତ୍ରୀ, ସେ ଖାଲି ଏକୁଟେ ନିଏ, ସେ ଜେଇ ହୁଅନ୍ତି SDO ହୁଅନ୍ତି, ସେଠି ପୁଳା ପୁଳା ହେଉଛି ଦୁର୍ନୀତି ଚାଲିଛି। ସେ ବିଭାଜନରେ ଦହପଡ଼ାରେ ସେ ଇରିଗେସନ୍ ବନ୍ଧରେ ସେ 4 କୋଟି ଟଙ୍କାର 4,25,00,000 ଟଙ୍କାର ହେଉଛି କାମ ହୋଇଛି, କିନ୍ତୁ ଆପଣ ଆଜି ଯିବେ ଯାଇକି ଦେଖିବେ ଗ୍ରାଉଣ୍ଡ ଜିରୋର ସେ ପିଚୁ ହେଇଛି, ସେ ରାସ୍ତାରେ ସାଇକେଲ ଗଲାବେଳକୁ ପିଚୁ ଦବି ଯାଉଛୁ, ରାସ୍ତା ଧୋଇଗଲାଣି ସାଇଡ଼୍ରେ ଦୁଇ ସାଇଡ଼୍ରେ। ଏ ବାବଦରେ ବାରମ୍ବାର ମଧ୍ୟ ମୁଁ ମାଗିଛି। ପୁଣି ଏଠି ଗୋଟେ ପାର୍କ ଯେ ହେଉଛି 4 କୋଟି ସମଥିଙ୍ଗ ଟଙ୍କାରେ, ସେଠି ବି ସେମିତିକା ଗୋଟେ ଜାଗାର ପାର୍କ ହେଉଛି ହେଲା ଶୁଭ ଦିଆହେଲା, କିନ୍ତୁ ହେଲା ଅଲଗା ଜାଗାରେ। ଏଇ ଯେ ଜଣେ ଧରା ପଡ଼ିଲେ ସେଇ ଜଣକ ଡକାୟତ ଚୋର ଏବଂ ଆଉ ସବୁ ସାଧୁ, ସେ ଯେତେ ଠିକାଦାର ଯେତେ ଜେଇ ସବୁ ଅଛନ୍ତି ଏବଂ ପୂର୍ବତନ ଜିଲ୍ଲା ପ୍ରଶାସକ, ସେମାନଙ୍କୁ ଆ ଭିତରକୁ ଟଣାଯାଉ। ଜେଇମାନଙ୍କର କୋଟି କୋଟି ଟଙ୍କାର ପ୍ରପର୍ଟି, ଏଠି ଉନ୍ନତି ହେବ କେଉଁଠି? ମୁଁ ତ ଆଜି ଦୃଢ଼ କଣ୍ଠରେ କହିବି, ରାଜକୋଷକୁ ଯଦି ଏମାନଙ୍କ ଅର୍ଥ ଆସିବ, ବଳକା ଅର୍ଥ ହୋଇଯିବ, ସରକାର ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ, ଏମାନଙ୍କ ପାଖରେ ଏତେ ଅର୍ଥ ବର୍ତ୍ତମାନ ଅଛି। ଏତିକିରେ ସୀମିତ ନୁହେଁ କୁବେର ଜନ୍ତୀ ପ୍ରଭାସ ପ୍ରଧାନଙ୍କ କେଳେଙ୍କାରୀ। ଚାନ୍ଦିପୁର ମେରାଇନ୍ ଡ୍ରାଇଭ୍ ରାସ୍ତା ନିର୍ମାଣରେ 100 କୋଟିର ଘୋଟାଲା, ପତୁକା ଶାସନରେ ନଦୀବନ୍ଧ ନିର୍ମାଣରେ 50 କୋଟିର ଦୁର୍ନୀତି, ଶ୍ରୀକୋଣା ପଞ୍ଚାୟତ ଚାରିଗୋଛିଆ ଅଞ୍ଚଳରେ 9 କିଲୋମିଟର ନଦୀବନ୍ଧ ନିର୍ମାଣରେ 100 କୋଟିର କେଳେଙ୍କାରୀ ନେଇ ରହିଛି ସଙ୍ଗୀନ ଅଭିଯୋଗ। ଏସବୁ ଅର୍ଗସରେ ଖବର ପ୍ରସାରଣ ହୋଇଛି, କିନ୍ତୁ ହୋଇନାହିଁ କୌଣସି କାର୍ଯ୍ୟାନୁଷ୍ଠାନ, କାରଣ ଅଭିଯୋଗ BJD ସରକାରର ପାଣ୍ଠି ଆଦାୟ କରିବାର ମାଧ୍ୟମ ସାଜିଥିଲେ ପ୍ରଭାସ ପ୍ରଧାନ। ଏଇଟା ଇନକ୍ୱାରି କରାଯାଉ, ଏଇଠି କେତେ ପଇସା ହେଇଛି, ଦୁର୍ନୀତି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ସେ କଥା କଲେନି। ମୁଁ ଜଳ ସମ୍ପଦ ବିଭାଗର ଯେଉଁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଲେଖିଛି, ଜଳ ସମ୍ପଦ ବିଭାଗର ଯେଉଁ ଅଛନ୍ତି ଯେ ଆଡ଼ିସନାଲ ଚିଫ୍ ସେକ୍ରେଟେରୀ ତାଙ୍କୁ ମଧ୍ୟ ଲେଖିଛି, ସେତେବେଳର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଲେଖିଛି, କିନ୍ତୁ କେହି କିଛି ଆର କଲେନି। ଏବଂ ପରିଶେଷରେ ମଧ୍ୟ ମୁଁ ଡାଇରେକ୍ଟର ଭିଜିଲାନ୍ସକୁ ଲେଖିଥିଲି 2023 ନଭେମ୍ବର ମାସରେ, କିନ୍ତୁ କାହାରି ତରଫରୁ କେବେ ହେଲେ ଆସିଲାନି କିଛି, ବା କେହି କିଛି କଲେନି। କିନ୍ତୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ବର୍ତ୍ତମାନର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କ ଯେଉଁ ମୁଁ 2 ଚିଠି ଲେଖିଛି, ଗୋଟେ ଲେଖିଥିଲି 11 ଜୁଲାଇରେ, ଆଉ ଗୋଟେ ଲେଖିଛି 22 ଜୁଲାଇରେ, ତାପରେ ସେ ଆକ୍ସନ୍ ହେଇଛି। ଆମେ ଭାବୁଛୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମହୋଦୟ ଏଇଟାକୁ ଗୋଟେ ଗୁରୁତ୍ୱର ସହିତ ନେଇକିରି ଏମିତି କରିଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ି ବନ୍ଧା ହୋଇଥିବା କୁବେର ବାବୁ ପ୍ରଭାସଙ୍କ ଚଳାଚଳ ସମ୍ପତ୍ତି ତ ସାମ୍ନାକୁ ଆସିଛି, ପୁଣି ଅଭିଯୋଗ ଅନୁସାରେ କିଛି ଇଞ୍ଜିନିୟର ଓ ଜେଇ ଅଛନ୍ତି ଯାହାଙ୍କ ନାଁରେ ସମ୍ପତ୍ତି କିଣିଛନ୍ତି ପ୍ରଭାସ ପ୍ରଧାନ। ସମ୍ପର୍କୀୟ ଭଣଜା ନାଁରେ ବି ରହିଛି ଅମାପ ସମ୍ପତ୍ତି। କୁହାଯାଉଛି ଇଞ୍ଜିନିୟର ମାମୁଁ ପ୍ରଭାସ ପ୍ରଧାନ ଭଣଜାଙ୍କ ନାଁରେ ହାତଉଥିଲେ କୋଟି କୋଟି ଟଙ୍କାର ଟେଣ୍ଡର। 4 ବର୍ଷରୁ ଅଧିକ ସମୟ ଧରି ବାଲେଶ୍ୱର ଜଳସମ୍ପଦ ବିଭାଗରେ ଗାଦି ମାଡ଼ି ବସି ଚଳାଇଥିଲେ ମନଇଚ୍ଛା କାରବାର। ଇଞ୍ଜିନିୟର ମହୋଦୟ ଯେ କରୁଛନ୍ତି, ଏଇଟା ତାଙ୍କର କ'ଣ ପୈତୃକ ସମ୍ପତ୍ତି, 106 ପ୍ଲଟକୁ ରଖୁଛନ୍ତି। ଯଦି ସରକାର ଯଦି ଯୁବକମାନଙ୍କ ପ୍ରତି ଯଦି କେନ୍ଦ୍ରିତ ହୁଅନ୍ତେ, ସେଇ ପଇସାରେ କିଛି ଲୋକ ଚାକିରି ପାଆନ୍ତେ। ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଆଉ କଠୋରରୁ କଠୋର ନିୟମ ତିଆରି କରନ୍ତୁ, ଆଉ ଯେଉଁମାନଙ୍କର ଅଛି ସେମାନଙ୍କର ବାଜ୍ୟାପ୍ତ କରିକି ଏ ସେ ରାଜକୋଷକୁ ଏ ପଇସାକୁ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ। ଏଟା ନେଲେ ଯେ ଲୋକମାନଙ୍କର କିଛି ବେନିଫିଟ୍ ହେବ। ଦେଶର ନିର୍ମାଣ ଏମାନଙ୍କ ହାତରେ ଦିଆଯାଇଛି, ଦେଶର ବିକାଶ ଆମେ ଯାହା କହୁଛୁ ସେଇଟା ଏମାନଙ୍କ ହାତରେ ଆମେ ନ୍ୟସ୍ତ କରିଛୁ, ଓଡ଼ିଶାବାସୀ, ଓଡ଼ିଶା ସରକାର। ତେଣୁ ଏମାନେ ସେଇ ଭରସାଟାକୁ ନ ରଖିକି ଏମାନେ ମୂଳରୁ ଯେ କାମଟା ନିମ୍ନମାନରେ କରିବା, ସ୍ପେସିଫିକେସନକୁ ନ ଦେଖିବା, ସାଧାରଣ ଲୋକେ ଜାଣିପାରୁନାହାନ୍ତି ଏଷ୍ଟିମେଟ୍ରେ କ'ଣ ଅଛି,
लेबुल बुक रे केते लेबुल निया जाउची से कथा साधारण लोक जानि पार नथि जानिबा संभव भी नुहे आम जिते चित्कार कले भी जानिबा संभव नुहे तेणु ये जो दुर्नीति से मूलू करते 30 वर्ष चाकरी जा तेणु संचय करी कलाधन 100 कोटी 50 कोटी कार 10 कोटी पहुँची जाऊँगी तेणु यहाँ गोटे चिराचरित फर्मुला आकु जे खाली ये सरकार से सरकार दोष दे कथा ना आई सिस्टम परिवर्तन होवार आवश्यकता अच्छी आईन परिवर्तन होवार आवश्यकता अच्छी राज्य में अच्छा एमती अनेक दुर्नीतिखोर अफिसर जो मैंने तालुरु तलिपा दुर्नीति में बुड़ रही नुआ सरकार आसवा पर छाती में पशिश छनका बालेश्वर भिडियो जर्नालीस्ट तापस दासों सह संजय महाड़ी की रिपोर्ट अर्गस न्यूज सीमा तू प्लस टू पर कौन करिबू बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिबू बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कौन पढ़िबू मु तो बीपीटी पढ़िबी अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दबा जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।